ଆନନ୍ଦିତ ଯେ 2 ବର୍ଷର କରୋନା କଟକଣା ପରେ ଆଜି ଅକ୍ଷର ପୁସ୍ତକ ମେଳାର ଉନ୍ମୋଚନ ଉତ୍ସବ ଏବଂ ପ୍ରଥମ ଦିନରେ ମୋତେ ସମାଜର ପୁସ୍ତକ ଷ୍ଟଲରେ ପହଞ୍ଚିଲି। ଉଦ୍ଘାଟନ କରିବାକୁ ଯେଉଁ ସୁଯୋଗ ଦେଇଛନ୍ତି ସମାଜ, ମୁଁ ସେଥିପାଇଁ ବଡ଼ ଆନନ୍ଦିତ। ଏବଂ ତାପରେ ମୁଁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତ ମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କର ଆଶୀର୍ବାଦ ଭିକ୍ଷା କଲି ଆମର ଓଡ଼ିଆ ଜାତି ପାଇଁ ଏବଂ ଓଡ଼ିଆ ଭାଷା ପାଇଁ। ସମାଜ ବଞ୍ଚି ରହୁ, ଓଡ଼ିଆ ଭାଷା ବଞ୍ଚି ରହୁ, ଓଡ଼ିଆ ଜାତି ବଞ୍ଚି ରହୁ। ଷ୍ଟଲ୍ଟି ମୁଁ ଦେଖିଲି, ଭାରି ସୁନ୍ଦର ବହି ସବୁ ଅଛି ଆଉ ବହୁତ ଷ୍ଟଲ୍ ପଡ଼ିଛି। 2 ବର୍ଷ ଧରି ପିଲାମାନେ ଏବଂ ତାଙ୍କର ଅଭିଭାବକମାନେ ସବୁ ବନ୍ଦ ହେଇ ରହିଥିଲେ। ମୁଁ ଭାବୁଛି ଏ ବର୍ଷ ପୁସ୍ତକ ମେଳାରେ ନିଶ୍ଚୟ ପୁସ୍ତକ ବିକ୍ରି ହେବ। ଆଉ ମୁଁ କେବଳ ଜଣେ ଲେଖିକା ନୁହେଁ, ମୁଁ ମଧ୍ୟ ଜଣେ ପାଠିକା। ମୁଁ ସବୁବେଳେ କିଛି ନା କିଛି ପଢ଼ୁଥାଏ। ଦେଖିବା, ଆଉ ଥରେ ପୁସ୍ତକ ମେଳା ଆସିଲେ କ'ଣ କ'ଣ ପୁସ୍ତକ ଅଛି ଏଠି ଦେଖିବା। ଏବଂ ମୁଁ ଆଜି ଏଠି ଉପସ୍ଥିତ ରହି ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛି ଏବଂ ଭାବୁଛି ଏ ବର୍ଷ ପୁସ୍ତକ ମେଳା ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ, ପାଠକମାନଙ୍କ ପାଇଁ, ଲେଖକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଶୁଭଙ୍କର ହେବ। ପିଲାମାନେ କେବେ ହେଲେ ପାଠ୍ୟପୁସ୍ତକ କିଣିବାକୁ ଏଠିକି ଆସୁନାହାନ୍ତି। ପାଠ୍ୟପୁସ୍ତକ ତାଙ୍କର କିଣା ହେଇଯାଉଛି। ସେମାନେ ପାଠ୍ୟପୁସ୍ତକ ବାହାରେ କିଛି ପଢ଼ିବା ଉଚିତ। କିନ୍ତୁ ଯଦି ବାପା ମା ମାନେ କହିବେ ଯେ ନାଇଁ, ପାଠ୍ୟପୁସ୍ତକ ବାହାରେ ଆଉ କିଛି ପଢ଼ିବା ଦରକାର ନାହିଁ, ସମସ୍ତେ 100% ରଖ, ସେ ତ ଭୁଲ କଥା। ପିଲାମାନେ ପାଠ୍ୟପୁସ୍ତକ ବାହାରେ ମଧ୍ୟ ଅନ୍ୟାନ୍ୟ ବହି ପଢ଼ନ୍ତୁ। ମୁଁ ଭାବୁଛି ପିଲାମାନେ ଆସିବେ। କିନ୍ତୁ ଦୁଃଖର ବିଷୟ ଯେ ଆମର ଓଡ଼ିଆ ସାହିତ୍ୟରେ ଶିଶୁ ସାହିତ୍ୟ ବିଭାଗଟି ଏତେ ବେଶୀ ସବଳ ନୁହେଁ। ଅଛନ୍ତି ଭଲ ଶିଶୁ ସାହିତ୍ୟିକ ସବୁ, କିନ୍ତୁ ଯେତିକି ପରିମାଣରେ ଶିଶୁ ସାହିତ୍ୟିକ ପ୍ରକାଶ ପାଇବା କଥା, ପ୍ରକାଶ ପାଉନାହିଁ। ଅଧିକରୁ ଅଧିକ ପ୍ରକାଶ ପାଉ ଶିଶୁମାନଙ୍କ ଉପଯୋଗୀ ପୁସ୍ତକ ଏବଂ ଭାବୁଛି ଏଇ ମେଳାରେ ସେମାନେ କିଛି ପାଇବେ ଏବଂ ତାଙ୍କ ବାପା ମା ମାନେ ତାଙ୍କୁ କିଣିବାକୁ ନିଶ୍ଚୟ ଉତ୍ସାହିତ କରିବେ। ସବୁବେଳେ ଆମେ କହୁଛେ, ଯିଏ ଯାହା ପ୍ରଚେଷ୍ଟା କରୁଛି ତାଠୁ ଅଧିକ କରିବା ଉଚିତ। ମୁଁ ବି ସେୟା କହୁଛି, ଆହୁରି ଅଧିକ କରିବା ଉଚିତ। ଆଉ କ'ଣ ଅଧିକା କରିବା ଉଚିତ, ସେଇଟା ଆମ ଉପରେ ନିର୍ଭର କରୁଛି। ନିର୍ଭର କରୁଛି ଆମ ଲେଖକମାନଙ୍କ ଉପରେ, ଆମ ପାଠକମାନଙ୍କ ଉପରେ। ଆମେ ଯଦି ସେମିତି ସାହିତ୍ୟକୁ ସମାଜ ସହ ଜଡ଼ିତ ରହି ଆମେ ଲେଖିବୁ, ତା ଯଦି ପାଠକମାନଙ୍କର ହୃଦବୋଧ ହେଲା, ହୃଦୟକୁ ଛୁଇଁଲା, ସେମାନେ କିଣିବେ। ଏବଂ ପାଠକ ସଂଖ୍ୟା କମିଯାଉଛି, ସେଇଟା ହେଉଛି ଦୁଃଖର କଥା। ବହୁତ ଡିଷ୍ଟ୍ରାକ୍ସନ୍ ଅଛି, ସେଇଟା ଏଠି ଆଲୋଚନା କରିହେଉନି। ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି ଯେଉଁଥିପାଇଁ ପାଠକ ମାନଙ୍କର ସଂଖ୍ୟା କମିଯାଉଛି। ତାଙ୍କୁ ଦୋଷ ଦେଇ ହେବ ନାହିଁ। ଆଉ ଏଇ ବର୍ତ୍ତମାନ ଏଇ ବାଇଟ୍ରେ ମୁଁ ସେଗୁଡ଼ା କହିପାରିବିନି। ଏଥିପାଇଁ ଗୋଟେ ପୁସ୍ତକ ମେଳା ମଞ୍ଚରେ ଏଥିପାଇଁ ଗୋଟେ କରାଯାଉ। ପାଠକୀୟ ପ୍ରସାର କେମିତି ହେବ, ପାଠକଙ୍କର ପ୍ରସାର କେମିତି ହେବ, ଓଡ଼ିଆ ଭାଷା ସାହିତ୍ୟର ପ୍ରସାର କେମିତି ହେବ। ଆଉ ଓଡ଼ିଆ ପିଲା ଯେ କେବଳ ଓଡ଼ିଆ ବହି ପଢ଼ିବେ, ଇଂରାଜୀ ପଢ଼ିବେନି, ହିନ୍ଦୀ ପଢ଼ିବେନି, ସେ କଥା ବି ମୁଁ କହୁନି। ସେ ପଢ଼ନ୍ତୁ, ସବୁ ପଢ଼ନ୍ତୁ। ଆମେ ଯେତେବେଳେ ଭାବିବା, ବହୁତ କଥା ଆଗକୁ ଯିବାକୁ ଅଛି। ଯେତିକି ନେଇଛନ୍ତି, ଆମେ ସେଥିରେ ଆନନ୍ଦିତ। ଆହୁରି ଅଧିକରୁ ଅଧିକ ଆଗକୁ ନେବେ ସିଏ, ଆମେ କହିବା ଦରକାର ନାହିଁ। ତାଙ୍କର ସଂସ୍କୃତି ବିଭାଗ ଅଛି, ସାହିତ୍ୟ ଏକାଡେମୀ ଅଛି, ସେମାନେ ତାଙ୍କର ଆଡ଼ଭାଇଜରୀ ବୋର୍ଡ଼ ଅଛନ୍ତି। ସେମାନେ ତାଙ୍କୁ ନିଶ୍ଚିତ ଭାବରେ ସଦୁପଦେଶ ଦେବେ ଏବଂ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ପାଇଁ, ପିଲାମାନଙ୍କର ପାଠକୀୟ ଆଗ୍ରହ ବଢ଼ାଇବା ପାଇଁ ନିଶ୍ଚୟ କିଛି ସେମାନେ। ଏଇ ପୁସ୍ତକ ମେଳାଟି ତ ହେଉଛି ତା'ର ଉଦାହରଣ। 2 ବର୍ଷ ପରେ ପୁସ୍ତକ ମେଳା ଯେଉଁ ଏତେ ସୁନ୍ଦର ଭାବରେ ଏଠି ଆୟୋଜନ କରାହେଇଛି, ସେତିକି ତ ବର୍ତ୍ତମାନ ଆମେ କହିବା ଯେ ସରକାରଙ୍କର ଗୋଟେ ଭଲ ପଦକ୍ଷେପ। ଯେଉଁ ପିଲାମାନେ ଆଦର୍ଶ ବୋଲି, ମୁଁ ଜାଣିନି କେଉଁ ପିଲା ମୋତେ ଆଦର୍ଶ ଭାବୁଛନ୍ତି କି କ'ଣ, ଯେଉଁ ପିଲାମାନେ ଆଦର୍ଶ ଭାବୁଛନ୍ତି ମୋତେ, ସେମାନେ ପଢ଼ନ୍ତୁ, ଲେଖନ୍ତୁ। ନିଜ ପାଠ ସାଙ୍ଗରେ ବହୁତ ଯାହା ପାରିବେ ତାହା ପଢ଼ନ୍ତୁ। ପ୍ରତ୍ୟେକ ବହି ପଠନୀୟ। ମୁଁ ତ ଏପର୍ଯ୍ୟନ୍ତ ଡିକ୍ସନାରୀ ପଢ଼େ, ବ୍ୟାକରଣ ପଢ଼େ, ଜୋଗ୍ରାଫି ପଢ଼େ, ଫିଜିକ୍ସ କେମିଷ୍ଟ୍ରି ପଢ଼େ, ଯାହା ହାତରେ ପଢ଼େ ପଢ଼େ। ପିଲା ପଢ଼ନ୍ତୁ, ପ୍ରତ୍ୟେକ ବହି ଶିକ୍ଷଣୀୟ।